ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକ ସରୁମୁହିଠାରେ ବସୁଧା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ସହିତ ଏକ ବିରାଟ ସାଧାରଣ ସଭାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 241 କୋଟି ଟଙ୍କାର ଏହି ପ୍ରକଳ୍ପ ଦ୍ୱାରା ମହାକାଳପଡ଼ା ଏବଂ ମାର୍ଶାଘାଇ ବ୍ଲକର 200 ଗାଁକୁ ବିଶୁଦ୍ଧ ପାନୀୟ ଜଳ ମିଳିବ। ମହାକାଳପଡ଼ା ବ୍ଲକର 148 ଗାଁ ଏବଂ ମାର୍ଶାଘାଇ ବ୍ଲକର 52 ଗାଁର ଲୋକେ ବିଶୁଦ୍ଧ ପିଇବା ପାଣି ପାଇପାରିବେ। ମହାକାଳପଡ଼ାରେ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ। ମଞ୍ଚରେ ଚଢ଼ିବା ପରେ ଜମିଥିଲା ମହାରଥୀଙ୍କର ଡାଇଲଗ ନିଜ ଅନ୍ଦାଜରେ। ନପାହୁ ରାତି ଡବରୁ ପତି ଏକ ରାତି ଆମ ପାଇଁ ଶପଥ ରାତି। ମଞ୍ଚ ଉପରେ ମହାରଥୀ ଆଉ ତଳେ ହଜାର ହଜାର ମହାକାଳପଡ଼ା ବାସିନ୍ଦା। ନିଜ ଅନ୍ଦାଜରେ ଗୋଟିଏ ପରେ ଗୋଟିଏ ଡାଇଲଗ ମାରିଥିଲେ ମନ୍ତ୍ରୀ ମହାରଥୀ। ହଜାର ହଜାର ସଂଖ୍ୟାରେ ଜନସମୁଦ୍ରକୁ ରଥଯାତ୍ରା ଭିଡ଼ ସହ ତୁଳନା କରିଥିଲେ ମହାରଥୀ। ଆଗରେ ଦେଖିଲେ ଯେନ୍ତା ପଛରେ ଦେଖିଲେ ସେନ୍ତା, ଏଠି ବୋଧେ ରଥଯାତ୍ରା ଭଳିଆ ଲୋକ ରୋଡରେ ଚାଲିଛନ୍ତି ହଜାର ହଜାର ଲୋକ। ମହାକାଳପଡ଼ାରେ 241 କୋଟି ଟଙ୍କାର ପ୍ରକଳ୍ପ ପାଇଁ ମହାରଥୀ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ ଆଉ ବିଧାୟକ ଅତନୁ ସବ୍ୟସାଚୀଙ୍କୁ ବି। ଡାଇଲଗ ମାରି ଅତନୁଙ୍କୁ ବାରମ୍ବାର ଧନ୍ୟବାଦ ଦେବାକୁ ଭୁଲି ନଥିଲେ ମହାରଥୀ। ଯାହାଙ୍କ ପାଇଁ ଏ ପ୍ରୋଜେକ୍ଟ ଆସିବାର ସଫଳ ହେଇଛି, ଗେଡ଼ା ହେଲେ କ'ଣ ହବ, ହୋଇନପାରନ୍ତି ବ୍ରାହ୍ମଣୀ, ହୋଇନପାରନ୍ତି ବୈତରଣୀ, କେନ୍ଦ୍ରାପଡ଼ାର ଖରସ୍ରୋତା ନଦୀର ଅନ୍ୟତମ ପ୍ରତିମ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ମଞ୍ଚ ଉପରେ ମହାରଥୀଙ୍କ ଡାଇଲଗ ଆଉ ତଳେ ଲୋକଙ୍କ ତାଳିମାଡ଼ରେ ଫାଟି ପଡୁଥିଲା ସଭାମଞ୍ଚ ପରିସର। ହେଲେ ମହାରଥୀଙ୍କ ମୁହଁରେ ବନ୍ଦ ହେଉନଥିଲା ଅତନୁଙ୍କ ପ୍ରଶଂସା। କେବଳ ମୁଁ ଧନ୍ୟବାଦ ଦେବି ଅତନୁ ବାବୁଙ୍କୁ, ଛୋଟ ସାପ ବିଷ ପ୍ରଖର, ବେଳେ ବେଳେ ମୁଁ ବି ତାଙ୍କଠୁ ପରାମର୍ଶ ନିଏ। ଆଉ ନବୀନ ବାବୁଙ୍କର ଯଦି ମୋ ଠାରୁ ଗେଲା ପୁଅ କିଏ ଅଛି, ସିଏ ହଉଛି ଅତନୁ ସବ୍ୟସାଚୀ ନାୟକ। ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ମଞ୍ଚ ଉପରୁ କେନ୍ଦ୍ରକୁ ଟାର୍ଗେଟ କରିବାକୁ ଭୁଲି ନଥିଲେ ମନ୍ତ୍ରୀ ପ୍ରଦୀପ ମହାରଥୀ। ନବୀନ ସରକାରଙ୍କୁ କହିଥିଲେ ପ୍ରତିଶ୍ରୁତି ପାଳନର ସରକାର ଆଉ ବିଜେପିକୁ ମିଥ୍ୟା ସୌଦାଗର। ଆରେ ନବୀନ ପଟ୍ଟନାୟକ ଯାହା କହେ ତାକୁ କାର୍ଯ୍ୟରେ ପରିଣତ କରେ, ବିଜେପି ଭଳିଆ ମିଥ୍ୟା ସୌଦାଗର ନୁହଁ। ଲଢ଼େଇ ହବ, ଅଲବତ୍ ହବ, ବରାବର ହବ। କଣ କରିଛ ଆମ ରାଜ୍ୟ ପାଇଁ? ତିତ୍ଲି କ୍ଷୟକ୍ଷତି ସହାୟତାକୁ ନେଇ ବି କେନ୍ଦ୍ର ଉପରେ ବର୍ଷିଥିଲେ ମହାରଥୀ। ଆନ୍ଧ୍ରକୁ ଦେଲେ, କେରଳକୁ ଦେଲେ, ଓଡ଼ିଶାକୁ କାହିଁ ବୋଲି ପ୍ରଶ୍ନ କରିଥିଲେ ମନ୍ତ୍ରୀ। ତିତ୍ଲି ହେଲା ରାଜ୍ୟ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତିନି ମାସ କାଳ ଶୋଇପାରିଲେନି, କିଭଳି ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲା, ମୋହନା ଅଞ୍ଚଳ, ଗଞ୍ଜାମ ଜିଲ୍ଲା କିଭଳି ଭାବରେ ଉପକୃତ ହେବେ। ଆପଣ ତିନି ଦିନ ତଳେ ଟଙ୍କା ବାଣ୍ଟିଲେ, ଆନ୍ଧ୍ରକୁ ଦେଲେ, କେରଳକୁ ଦେଲେ, ଓଡ଼ିଶାକୁ ଗୋଟିଏ ପଇସା ନାହିଁ। ବସୁଧା ଯୋଜନାରେ 241 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ମନ୍ତ୍ରୀ ମହାରଥୀଙ୍କ ଡାଇଲଗ ମହାକାଳପଡ଼ା ବାସିନ୍ଦାଙ୍କ ମଧ୍ୟରେ ଉତ୍ସାହ ଭରି ଦେଇଥିଲା। ହାଟୁଆ ହୁରୁଡ଼ିଲେ ହାଟ ପାଳିକି, ଚଷା ହୁରୁଡ଼ିଲେ ବରଷେ, ଭୋଟର ହୁରୁଡ଼ିଲେ ପାଞ୍ଚ ବର୍ଷ। ମହାକାଳପଡ଼ାରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।